ମୋର ଯାହା ଅଭିଜ୍ଞତା ଅଛି, ମୁଁ ପ୍ରାୟତଃ ବିଏମ୍ସିରେ 15 ବର୍ଷ ଧରି ଥିଲି, 2003 ରୁ 2019 ଯାଏ। ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ସିଜିନ୍ ଆସେ, ବର୍ଷା ହେଲାବେଳେ ଏଇ ଯେଉଁ ଜୀବଜନ୍ତୁ ମାନେ ପୁଣି ଜନ୍ମ ନିଅନ୍ତି। କାରଣ ଲାର୍ଭା ମଧ୍ୟ ଆପଣ ଯେଉଁ ପାଣିଟି, ଏଇ ଯେଉଁ ଡେଙ୍ଗୁର ଯେଉଁ ମଶା ହୁଏ, ସେ ଲାର୍ଭାଟା ହେଲା ଯେଉଁ ପାଣି, ଆପଣ ଫ୍ରେସ୍ ୱାଟର, ସେ ଫ୍ରେସ୍ ୱାଟର କେଉଁଠି ନା ଆପଣ ପଇଡ଼ ଖୋଳ ହେଉ, ନଡ଼ିଆ ଖୋଳ ହେଉ, ଅଣ୍ଡା ଖୋଳ ହେଉ, ପାଣି କୁଣ୍ଡ ହେଉ, ଏୟାର କୁଲର ହେଉ, ଟାୟାର ହେଉ, କିମ୍ବା ଯଦି ଘର ଉପରେ ଜରି ପଡ଼ିଥିବ, କିମ୍ବା ଛାତଟା ଯଦି ଅଣ୍ଡୁଲେସନ୍ ଥିବ ଛାତଟା, ଯେଉଁଠି ପାଣି ଯାଅ, କିମ୍ବା ଘର ଭିତରେ କିଏ ପାଣି ରଖିଦେଇ ଘରଟା ବନ୍ଦ କରି ପଳେଇଗଲା, 6-7 ଦିନ ପାଣି ରହିଗଲା, ପୁରା କ୍ଲିନ୍ କ୍ଲିନ୍ ୱାଟର୍ରେ, ଭଲ ପାଣିରେ ଏ ଡେଙ୍ଗୁର ମଶା ଲାର୍ଭା ତାଙ୍କର ଇଏ କରେ। ଏବଂ 7 ଦିନ ପରେ, 7-8 ଦିନ ପରେ ହେଲା ପରେ ଆଡଲ୍ଟ ହୋଇଯାଆନ୍ତି ଏବଂ ସେ ଅଞ୍ଚଳଟାକୁ ଇଏ କରନ୍ତି। ଆମେ ସମସ୍ତେ ଏଥିରେ ସଜାଗ ହେବାକୁ ପଡ଼ିବ। କାରଣ ମୋର ଅନୁରୋଧ, ଯେଉଁ ଲୋକମାନେ ଘର ତାଲା ପକାଉଛନ୍ତି, ପାଣିଟି ଜମା ରଖନ୍ତୁ ନାହିଁ। କୁଲର୍ରେ ଟିକିଏ ଦେଖିବା ଦରକାର ଅଛି, ଫୁଲ କୁଣ୍ଡ ଦେଖିବା ଅଛି, ଚତୁଃପାର୍ଶ୍ୱ ମଧ୍ୟ ଲୋକମାନେ ଦେଖିବାର ଅଛି। ପ୍ରତ୍ୟେକ ବର୍ଷ ମଧ୍ୟ ବର୍ଷା ଦିନେ ଭୁବନେଶ୍ୱର ମହାନଗର ନିଗମ ଦେଖିବେ, ବୁସ୍ କଟିଂ କରନ୍ତି ଏବଂ ଘର ଘର ମଧ୍ୟ ସଚେତନ ବାର୍ତ୍ତା ମଧ୍ୟ ଲୋକମାନଙ୍କୁ ଯାଇ ଦିଅନ୍ତି। ଏବଂ ଯେଉଁଠି ଦେଖନ୍ତି ଯେ ଡେଙ୍ଗୁ ହେଲା, ସେ ଘରର କେଉଁଠି ହେଇଛି, ବିଏମ୍ସି ମଧ୍ୟ ଏବେ ତତ୍ପର ଅଛି। ବିଭିନ୍ନ ୱାର୍ଡ଼ରେ ମଧ୍ୟ ସଚେତନତା ଆରମ୍ଭ ହୋଇଯାଇଛି, ଫଗିଂ କାର୍ଯ୍ୟକ୍ରମ ହେଉଛି। ମୋର ଅନୁରୋଧ, ଆମେ ସମସ୍ତେ ମିଶିକରି ଲୋକମାନଙ୍କୁ ଯାଇକି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିବା, ଘରକୁ ଘର ଦେଖିବା, କାହା ଘରେ ଏଇ ଯେଉଁଟା ଯେଉଁ ହେଲା ଡେଙ୍ଗୁ ମଶା କେଉଁଠି ଉତ୍ପନ୍ନ ହେଇଛି, ଏବଂ କେଉଁ ଘରଟା ଲକ୍ ହେଇଛି, ଏବଂ କେଉଁଠି ନଡ଼ିଆ ଖୋଳ ହେଉ କି ପଇଡ଼ ହେଉ କି ଟାୟାର ହେଉ କି ଅଣ୍ଡା ଖୋଳ ହେଉ କି ଫୁଲକୁଣ୍ଡ ହେଉ କି କୁଲର ହେଉ, ଏଭଳିଆ ଜାଗାରେ କେଉଁଠି ସେ ଜନ୍ମ ନେଇଛି, ଏବଂ ତାକୁ କେମିତି ବିନାଶ କରିବାକୁ ପଡ଼ିବ। ଏବଂ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏବେ ପ୍ରାଇଭେଟାଇଜେସନ ଯେଉଁ ହେଇଛି, ସଫେଇ ଯେଉଁ ନେଇଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ଆରମ୍ଭ ହେଇଛି, ବୁସ୍ କଟିଂର କାର୍ଯ୍ୟକ୍ରମ ହେଇଛି। ଡ୍ରେନେଜ୍ରେ ମଧ୍ୟ MLL ପକାଉଛନ୍ତି, ଯେଉଁ କଳା ତେଲ ମଧ୍ୟ ପକାଇବା ଆରମ୍ଭ ହେଇଛି, ଫଗିଂ ଆରମ୍ଭ ହେଇଛି। ଆହୁରି ମଧ୍ୟ ଆମେ ପ୍ରତ୍ୟେକ ଦିନ ହେଲ୍ଥ ଅଫିସର ସହିତ, ଯେଉଁମାନେ ମ୍ୟାଲେରିଆ ଫାଇଲେରିଆର ଯେଉଁମାନେ ଅଛନ୍ତି ଇନ୍ସପେକ୍ଟରମାନେ, ତାଙ୍କ ସହିତ ଆଲୋଚନା କରୁଛୁ, କାର୍ଯ୍ୟକ୍ରମ ଚାଲିଛି, ଆମେ ନିଶ୍ଚିତ ରୂପେ ଏହାର ସଫଳତା ପାଇବା। ମୋର ଅନୁରୋଧ, ସମସ୍ତେ ମିଶିକରି ଏ ସଚେତନତା କାର୍ଯ୍ୟକ୍ରମରେ ହେଇକରି ନିଜେ ମଧ୍ୟ ଆମେ ସଚେତନ ହେବା, ଆମ ପରିବେଶକୁ ମଧ୍ୟ ସଚେତନ ରଖିବା। ନ୍ୟାଚୁରାଲି ଏ ଯେଉଁ ଅଭିଯୋଗ କରିଛନ୍ତି ତାହା କଳ୍ପକଳ୍ପିତ, କାରଣ ମିଥ୍ୟା ଇଏ ଉପରେ, କାରଣ ଆମେ ପ୍ରତ୍ୟେକ ଦିନ BMC ତରଫରୁ କାର୍ଯ୍ୟକ୍ରମ କରାଯାଉଛି। BMC ମଧ୍ୟ ଆପଣମାନେ ଦେଖୁଥିବେ, ଯଦି ଆଜି ଦେଖୁଥିବେ ଭୁବନେଶ୍ୱର ପରିବେଶରେ ଆମେ ଦେବା ଏଇ ସ୍ୱିପର ସ୍ୱିପ୍ରେସ୍ମାନଙ୍କୁ, କାରଣ ସେମାନେ ଦେଖିବେ ରାତି 4ଟାରେ ଉଠିକରି ଆପଣ କାମ କରୁଛନ୍ତି, ଏବଂ ଦେଖିବେ ଆଫ୍ଟରନୁନ୍ରେ କାମ କରୁଛନ୍ତି, ନାଇଟ୍ କ୍ଲିନିଂ ମଧ୍ୟ କରୁଛନ୍ତି। ତେଣୁକରି ଆମେ ସମସ୍ତେ ସେତେବେଳେ ନିନ୍ଦା କରିବା ନାହିଁ, ସବୁବେଳେ ମଧ୍ୟ ଆମେ ତାଙ୍କୁ ମଧ୍ୟ ସମ୍ମାନ ଦେବା, ତାଙ୍କୁ ମଧ୍ୟ ଆମେ ପ୍ରଶଂସା କରିବା, କାରଣ ସେମାନେ ହେଉଛନ୍ତି ପ୍ରଶଂସା, କାରଣ ସେମାନେ ପରିବେଶ ଆଜି ସଫା ରଖିବାରୁ ଆମେ ଦେଖିବା ମର୍ଣ୍ଣିଂ ୱାକ୍ କରିପାରୁଛେ, ସବୁବେଳେ ଯଦି ଲାଗୁଥାଏ। ତେଣୁକରି ସେମାନେ କାମ କରୁଛନ୍ତି, ଆମେ ଆଟଲିଷ୍ଟ ସେମାନଙ୍କୁ ଆହୁରି ପ୍ରୋତ୍ସାହନ ଦେଇକରି ତାଙ୍କୁ କହିବା ଯେ ଆହୁରି ଟିକିଏ ହାର୍ଡସିପ୍ ହେବେ, ଆହୁରି ମଧ୍ୟ ହାର୍ଡୱାର୍କ କରିବେ, ଏଇ ଯେଉଁ ବର୍ତ୍ତମାନ ହେଇଛି ଡେଙ୍ଗୁ, ସେଥିରେ ମଧ୍ୟ ସେମାନଙ୍କୁ ସହଯୋଗ କରିବା ଆମର ଦାୟିତ୍ୱ ହେଲା। ନାଇଁ, ଏଇଟାରେ ଆପଣ ଯେତେବେଳେ ବର୍ଷା ହୁଏ, ଏପିଡେମିକ୍ ଆପଣ ଯେତେବେଳେ ବର୍ଷା ବେଳେ ମଧ୍ୟ ହୁଏ, ବିଭିନ୍ନ ପ୍ରକାର ରୋଗ ହୁଏ, ସିଜିନ୍ ଚେଞ୍ଜ ବେଳେ ମଧ୍ୟ ହୁଏ, ଆପଣ ମଧ୍ୟ ବର୍ଷା ହେଲା ମାନେ ବସା ମଶା ବଂଶର ମଧ୍ୟ ବୃଦ୍ଧି ଘଟେ। ଯେମିତି କହିଲେ ଆପଣ, ଏଇଟା ପ୍ଲେନ୍ ୱାଟର, ଆପଣ ଏ ଯେଉଁ ନଳା ନର୍ଦ୍ଦମାରେ ଇଏ ଦିଅନ୍ତି ନାହିଁ, ଯେଉଁଠି ଆପଣଙ୍କର ପାଣି ଜମା ହୁଏ, ନୂଆ ଫ୍ରେସ୍ ପାଣି, ସେଥିରେ ଲାର୍ଭା ହୁଏ, ପ୍ରତ୍ୟେକ ବର୍ଷ ହୁଏ। ତେଣୁକରି ଏ କାର୍ଯ୍ୟକ୍ରମ ତାକୁ ସବୁବେଳେ ମଧ୍ୟ ହେଇକି ତାକୁ ମଧ୍ୟ ଇଏ କରାଯାଏ। ମୁଁ ପ୍ରତ୍ୟେକ ବର୍ଷ ଯେତେବେଳେ ମେୟର ଥିଲି, ତା ପୂର୍ବରୁ ମଧ୍ୟ ହେଲ୍ଥ କମିଟି ଚେୟାରମ୍ୟାନ୍ 5-2003-2008 ଥିଲି, ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ ତାହାର କୌଣସି ମଶା ଧୂଆଁ ଫଗିଂ କରାଯାଉଛି ମଧ୍ୟ ନିଶ୍ଚିତ। ମୁଁ ଏବେ ବି ଅଛି ତାଙ୍କ ସହିତ, ସବୁବେଳେ ଆଲୋଚନା ଅଛି, ଲୋକମାନଙ୍କ ପାଖକୁ ଯାଉଛି, ଏବଂ ସଚେତନ ବାର୍ତ୍ତା ଏବଂ ସଚେତନ ମଧ୍ୟ ଆମେ କରୁଛୁ ମଧ୍ୟ।